ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଦୁନିଆର ସବୁ ସମ୍ପର୍କ ଠାରୁ ଗୋଟେ ନିଆରା ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ, ଯୋଉ ସମ୍ପର୍କରେ ଅତି ସ୍ନେହ, ଭଲ ପାଇବା, ପିଲାଦିନର ସ୍ମୃତି ସବୁ ଥାଏ। ମୁଁ ଆମେ ହଉଛୁ ତିନି ଭାଇ ଭଉଣୀ। ମୁଁ ଗୋଟେ ଝିଅ, ମୋର ଦୁଇ ଭାଇ, ମୁଁ ବଡ, ଦୁଇ ଭାଇ ହଉଛନ୍ତି ସାନ। ଗୋଟେ ଭାଇ ଯାଇ ଦୁବାଇରେ ରହୁଛି, ଏ ଭାଇଟି ଗାଁ ପାଖରେ ରହୁଛି, ଆଉ ମୁଁ ମୋ ଶାଶୁଘର ଗୋଟେ 800 କିଲୋମିଟର ଦୂରରେ ରହୁଛି। ଛୋଟବେଳେ ଆମେ କେହି କାହାରିକୁ ବି ଛାଡିକି ରହିପାରୁନଥିଲୁ। ସମୟ ଆସି ପହଞ୍ଚିଛି, ବୟସ କ୍ରମରେ ଯେଝା ଯେଝା ବାଟରେ ଆମେ ରହିଲୁ। ମୁଁ ଶାଶୁ ଘରେ, ସେ ଦୁବାଇରେ, ଆଉ ଇଏ ସେ ମୋ ପାଖରେ ରହୁଥିଲା, ଏବେ ଗାଁ ପାଖରେ ଯାଇକି ପାଖରେ, ତଥାପି ଗାଁ ପାଖରେ ରହୁଛି। ପିଲାଦିନେ ଏତେ ଗଣ୍ଡଗୋଳ ଆମେ ତାର ସେ ସାନ ଭାଇର ମୋର ଲାଗୁ, ମାନେ ପ୍ରବଳ ଗଣ୍ଡଗୋଳ, ତିଳେ ମାତ୍ର ତାର ମୋର ପଡେନା। କିନ୍ତୁ ସମୟ ଦେଖ, ଶାଶୁ ଘରେ ବେଶୀ ସିଏ ହିଁ ଆସି ମୋ ପାଖରେ ପାଖରେ ଛିଡା ହେଇଛି, ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ବେଶୀ ଶାଶୁ ଘରକୁ ସିଏ ହିଁ ଆସେ। ମୁଁ ବାହା ହେଇକି ଆସିଲା ବେଳକୁ ସେ ଗୋଟେ 16-17 ବର୍ଷର ପିଲା ହେଇଥିଲା। ହେଲେ ସେଇଥିରେ ଗୋଟିଏ ବସରେ ଗୋଟେ ଦିନ ଗୋଟେ ରାତି ବସ୍ତା ବସ୍ତା ସାମାନ ବୋହି ବୋହିକି ଆଣିକି ସେ ବସରେ ଏ ବସରୁ ସେ ବସ, ସେ ବସରେ ଏ ବସ ହେଇକି ଆସି ମୋ ଶାଶୁଘରେ ସେ ପହଞ୍ଚିଥିବ, ଏତେ ଛୋଟ କମ ବୟସରୁ। ଆଉ ମାନେ ବହୁତ କଷ୍ଟ ଲାଗେ, ଛୁଆଟା ଯେତେ କଷ୍ଟରେ ଆସନ୍ତି। ଏବେ ବି ସେ ଯେତେବେଳେ ବାପ ଘରୁ ଆସେ ବାହାରିକିନି ଆସନ୍ତି, ବସଷ୍ଟାଣ୍ଡ ହଉ କି ରେଲୱେ ଷ୍ଟେସନ ଛାଡିବାକୁ ଆସନ୍ତି, ସାମାନ ମୁଁ ଯେତେ ବଡ ବଡ ଲଗେଜ ବି ନେଇଥାଏ, କେବେ କେବେ ଦି ଭାଇ ଯାକ ମିଶିକି ବି ଆସନ୍ତି। କୁଲି ପରିକା ଜିନିଷକୁ ସେତେ ବଡ ବଡ ବେଗକୁ ମୁଣ୍ଡରେ ଯୋଉ ଗୋଟେ ବୋହିଥିବେ, ଗୋଟେ କାନ୍ଧେଇଥିବେ। ମାନେ ଦେଖ, ଗୋଟେ ଭାଇ ଛଡା ଏମିତି କାମ କେହି ବି କରିବେନି। ଯେତେବେଳେ ବି ଆସି କାନ୍ଦ ଲାଗେ, କାନ୍ଦିବି, ଭାଇ ଏ ଭାଇଟି କହିବ, ସାନ ଭାଇ କହିବ, ଦେଇ ତୁ ସବୁବେଳେ କାହିଁ କାନ୍ଦୁଛୁ, ଜମା କାନ୍ଦେନା, ଆମକୁ ଭଲ ଲାଗେନି। ହେଲେ ମନ ବୁଝେ ନା। ଇଏ କଣ କରିଥିଲା, ମାନେ ଟ୍ରେନରେ ବସେଇ ଦେଇକିନି ଚୁପଚାପ ଆସିକିନି ଗୋଟେ ମାନେ ଖୁଣ୍ଟ ପାଖରେ ଛିଡା ହେଇକି, କାଳେ ଦେଇ ଦେଖିଲେ କାନ୍ଦିବ। ମୁଁ ଆଙ୍କୁ ପଚାରୁଛି, ଆରେ ସେ କୁଆଡେ ଗଲେ? ନା ନାଇଁ, ସେ ପଳେଇଲାଣି। ଯେତେବେଳେ ଟ୍ରେନ ଛାଡିଛି, ଦେଖିଲା ବେଳକୁ ମାନେ ଖୁଣ୍ଟ ପାଖରେ ମାନେ ଚୁପଚାପ ମନ କଷ୍ଟ କରି ଛିଡା ହେଇଛି। ହେଲେ ମୁଁ ବି କାନ୍ଦୁଥାଏ, ସେ କୋଉଠି ବୁଝିବ ଦେଇର ମନ କଥା।